ବାଲ୍ୟାପାଳ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ପୂର୍ବତନ ସରପଞ୍ଚ ଭଗବାନ ଚନ୍ଦ୍ର ଗିରି ପୌରୋହିତ କରିଥିବା ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ସଭ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ନାରାୟଣ ସାହୁ, ବାଲ୍ୟାପାଳ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ କୁମାର ଦାସ, ମଧୁପୁରା ସରପଞ୍ଚଙ୍କ ପ୍ରତିନିଧି ଲମ୍ବୁଧର ମହାନା, ଦଳୀୟ ନେତା ସୁଶାନ୍ତ କୁମାର ଗିରି, ବରିଷ୍ଠ ନେତା ରବୀନ୍ଦ୍ରନାଥ ଦାସ, ହରଗୋପାଳ ସିଂ, ଧନଞ୍ଜୟ ପାତ୍ର ପ୍ରମୁଖ ଯୋଗଦେଇ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ଅତିଥି ଓ କର୍ମୀମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ରବୀନ୍ଦ୍ରନାଥ ଅଣ୍ଡିଆ ବାଲ୍ୟାପାଳ, ଆଜି 108ତମ ବିଜୁ ଜୟନ୍ତୀ ପାଳନ କରାଯାଉଥିଲା ବାଲ୍ୟାପାଳ ପାଖରେ। ଏଥିରେ ଉପସ୍ଥିତ ଥିଲେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ଏବଂ ଉପସ୍ଥିତ ଥିଲେ ବସ୍ତାର ପ୍ରମୁଖ ନେତୃମଣ୍ଡଳୀ ଏବଂ ବାଲ୍ୟାପାଳ 28ଟି ପଞ୍ଚାୟତର ସରପଞ୍ଚ ସଦସ୍ୟ ସଭାପତି ଏବଂ ମୁଖ୍ୟ କର୍ମୀମାନେ ସବୁ ଉପସ୍ଥିତ ଥିଲେ। ମୁଖ୍ୟ କର୍ମୀମାନେ ନେଇକି ଗୋଟେ ପାଳନ କରାଯାଉଥିଲା ବିଜୁ ଜୟନ୍ତୀ, ମାଲ୍ୟାର୍ପଣ କରିଲୁ ଆମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ। ଏହାପରେ ଆମେ ଯିବୁ ଏବେ ଆମର ଇଡ଼କୁ ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଏବଂ ବାଳାଶ୍ରମରେ ଏବଂ ବୃଦ୍ଧାଶ୍ରମରେ ଫଳ ବଣ୍ଟନ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି ଏବଂ ବସ୍ତାରେ ଏହାପରେ ଉପରଓଳିଏ ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଠି ମଧ୍ୟ ସାଧାରଣ ସଭା ଗୋଟେ ଆୟୋଜନ କରାଯାଇଥିଲା। ମୁଁ ହେଲି ତୁଷାରକାନ୍ତ ବେହେରା, ବସ୍ତା ନିର୍ବାଚନ ମଣ୍ଡଳୀ। ଆଜି ଆକ୍ଚୁଆଲି ଆମର ପ୍ରବାଦ ପୁରୁଷ ଯେଉଁ ଭୂମିପୁତ୍ର ଥିଲେ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ତାଙ୍କର ଆଜି 108ତମ ଜନ୍ମ ଜୟନ୍ତୀ। ସେ ଜନ୍ମ ଜୟନ୍ତୀକୁ ଆଜି ଏଠି ବସ୍ତା ନିର୍ବାଚନ ମଣ୍ଡଳୀରେ ଆମେ ଆଜି ପାଳନ କରୁଛୁ। ଆପଣମାନେ ଆଜି ଦେଖିଲେ ଏଠି ଏଇଟା ପ୍ରଥମ କାର୍ଯ୍ୟକ୍ରମ ହେଲା। ଆମେ ଯେଉଁ ଆମ ପଛପଟେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଅଛି, ଆମେ ସେଠି ପୁଷ୍ପମାଳ ଦେଲୁ। ଏବେ ଆମେ ଯିବୁ ଆମର ବାଲ୍ୟାପାଳ CHC ଯେଉଁ ଗୋଷ୍ଠୀ କେନ୍ଦ୍ର ଅଛି, ଗୋଷ୍ଠୀ କେନ୍ଦ୍ରରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ ହେବ। ସେଠୁ ପୁଣି ଆମେ ଯିବୁ ବସ୍ତାରେ ଯେଉଁ ମଥାନୀରେ ଆମର ଅନ୍ଧମୁଖ ବଧିର ସ୍କୁଲ ଅଛି, ସେଠି ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ହେବ ସ୍କୁଲ ପିଲାଙ୍କ ସାଙ୍ଗରେ। ସେଠି ପୁଣି ପିଲାଙ୍କ ଖାଦ୍ୟ ବଣ୍ଟନ ଅଛି। ସେଠୁ ସାରିକି ଆମର ବସ୍ତାରେ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ଗୋଟେ ସାଧାରଣ ସଭା ହେବ। ବାଲ୍ୟାପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।